ଆସନ୍ତୁ ଆଜି ଆଲୋଚନା କରିବା ଡାଳ ଧାନରେ ଲାଗୁଥିବା କିଛି ରୋଗ ପୋକ ଓ ତାର ନିୟନ୍ତ୍ରଣ ବିଷୟରେ। ଆଗାମୀ ଦିନରେ ଗରମ ବଢ଼ିବା ସହିତ କେତେକ ସ୍ଥାନରେ ଘଡ଼ଘଡ଼ି ସହ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହିପରି ପାଣିପାଗରେ ଡାଳ ଧାନରେ ମାଟିଆ ଗୁଣ୍ଡି ପୋକ ଲାଗିବାର ସମ୍ଭାବନା ଅଧିକ ଥାଏ। ଯଦି ଏହି ପୋକ ବୃଦ୍ଧାପତି 5ରୁ 10ଟି ଦେଖାଯାଏ ତେବେ କ୍ରମାଗତ ଭାବେ ଠିଆ ପାଣି ନ କରି ଜଳସେଚନ ବନ୍ଦ କରି ଜମିକୁ ଶୁଖାଇବା ଆବଶ୍ୟକ। ଏହା ସତ୍ତ୍ୱେ ଯଦି ପୋକ ନିୟନ୍ତ୍ରଣ ନ ହୁଏ ତେବେ ନିମ୍ବ ମଞ୍ଜିରୁ ତିଆରି ଔଷଧ ଆଜାଡିରାକ୍ଟିନ୍ 15%କୁ ଏକର ପ୍ରତି 800 ମିଲିଲିଟର 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ, କିମ୍ବା ଏକର ପ୍ରତି ଟ୍ରାଇଫ୍ଲୁ ମେଜୋପାଇରିମ 10% SC 95 ଗ୍ରାମ, କିମ୍ବା ଏକର ପ୍ରତି ପାଇମେଟ୍ରୋଜିନ 50% WG 120 ଗ୍ରାମ, କିମ୍ବା ଏକର ପ୍ରତି ଏସିଫେଡ 75% SP 400 ଗ୍ରାମ ପ୍ରୟୋଗ କରନ୍ତୁ। ଯଦି ବୃଦ୍ଧାପତି 2ରୁ ଅଧିକ ଗନ୍ଧି ପୋକ ଦେଖାଯାଏ ତେବେ ଏହାର ନିୟନ୍ତ୍ରଣ ପାଇଁ ଏକର ପିଛା ଇଥୋଫେନୋପ୍ରକ୍ସ 10 IC 200 ମିଲିଲିଟରକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ, କିମ୍ବା ଏକର ପିଛା ମାଲାଥିଅନ 5D ଗୁଣ୍ଡକୁ 10 KG ହିସାବରେ ସକାଳେ ପବନ ବହୁ ନଥିବା ସମୟରେ ପ୍ରୟୋଗ କରନ୍ତୁ। ଯଦି ଧାନ ଗଛରେ କେଣ୍ଡାକଟା ସଂବାଳୁଆ ଦେଖାଯାଏ ତେବେ ଏକର ପ୍ରତି 400 ମିଲିଲିଟର କ୍ୱିନାଲଫସ 25 CC, କିମ୍ବା ଏକର ପ୍ରତି 500 ମିଲିଲିଟର କ୍ଲୋରୋପାଇରିଫସ 20 EC 200 ଲିଟର ପାଣିରେ ମିଶାଇ ସକାଳ ସମୟରେ ଧାନ ଗଛର ମୂଳକୁ ଲକ୍ଷ୍ୟ କରି ସିଞ୍ଚନ କରନ୍ତୁ। ଚାଷୀ ଭାଇମାନେ କେଣ୍ଡାରେ ଶତକଡ଼ା 85% ଧାନ ପାକଳ ହୋଇଗଲେ ଧାନ କାଟି ଦିଅନ୍ତୁ। ଧାନ ଅମଳ ପରେ ଭଲ ଭାବରେ ଶୁଖାଇ ଶତକଡ଼ା 14% ଆର୍ଦ୍ରତା ଅବସ୍ଥାରେ ସାଇତି ରଖିବା ଉଚିତ। ବିଆଳି ଏବଂ ଶାରଦ ଧାନ ପାଇଁ ମାଟିର ବତର ଦେଖି ଖରାଦିନିଆ ଚାଷ କରନ୍ତୁ। ବିଆଳି ଧାନ ପାଇଁ ଉତ୍କୃଷ୍ଟ ମାନର ସରଳ ଧାନ କିସମ ଯେପରିକି ବନ୍ଦନା, ଅଞ୍ଜଳି, ଅଙ୍କିତ, ସତ୍ୟଭାମା, ସହଭାଗୀଦାନ, ପାରିଜାତ, ହୀରା, ଖଣ୍ଡଗିରି ଆଦି ନିକଟସ୍ଥ କୌଣସି ନିର୍ଭରଯୋଗ୍ୟ ଅନୁଷ୍ଠାନରୁ ସଂଗ୍ରହ କରି ନିଅନ୍ତୁ।